ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ରାସ୍ତା ଭଲ ନଥିବାରୁ ପାହାଡ଼ ଉପରକୁ ଯାଇପାରିଲାନି ଗାଡ଼ି। ଗୁରୁତର ମହିଳାଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବଡ଼ଗଡ଼ ବ୍ଲକ କଳାଙ୍କ ଅଞ୍ଚଳରେ। ନାଉପଦା ଗାଁର ବାସନ୍ତୀ ବରାଡ଼ଙ୍କ ପାଇଁ ଆମ୍ବୁଲାନ୍ସ କର୍ମଚାରୀ ଦେବଦୂତ ସାଜିଛନ୍ତି। ପାରିବାରିକ ଗଣ୍ଡଗୋଳ ଯୋଗୁଁ କିଛି ଲୋକ ମାଡ଼ମାରି ଜଲାପଡ଼ା ପାହାଡ଼ ଉପରେ ବାସନ୍ତୀଙ୍କୁ ଫୋପାଡ଼ି ଦେଇଥିଲେ। ଭୁବନେଶ୍ୱରରେ ରହୁଥିବା ପୁଅ ଖବର ପାଇ ମାଆଙ୍କ ପାଖରେ ପହଞ୍ଚିଥିଲା। ମାଆକୁ ମେଡିକାଲ ନେବା ଲାଗି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲେ ବି ରାସ୍ତା ଭଲ ନଥିବାରୁ ପ୍ରାୟ 2 କିଲୋମିଟର ଦୂରରେ ଗାଡ଼ି ଅଟକି ରହିଥିଲା। ଶେଷରେ ଉପାୟ ନ ପାଇ ଡ୍ରାଇଭର ସନାସି ମଲ୍ଲିକ, ହେଲ୍ପର ଅନ୍ତର୍ଜମୀ ବେହେରା ଆହତ ମହିଳାଙ୍କୁ ଷ୍ଟ୍ରେଚରରେ ଗାଡ଼ି ପର୍ଯ୍ୟନ୍ତ ବୋହି ଆଣିଥିଲେ। ରୋଗୀଙ୍କୁ ବଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳାଙ୍କୁ ଠିକ୍ ସମୟରେ ମେଡିକାଲ ପହଞ୍ଚାଇ ତାଙ୍କ ଜୀବନ ରକ୍ଷା କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ତାଙ୍କର ଏଭଳି କାମକୁ ସାଧାରଣରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ।